ଆଶ୍ରମର ବାର୍ଷିକ ଉତ୍ସବରେ ଯୋଗଦେଲେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଅରୁଆସ୍ଥିତ ହରିଚନ୍ଦନ ବାଳାଶ୍ରମର ବାର୍ଷିକ ଉତ୍ସବରେ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଆଶ୍ରମର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଳାକୃତିର ପ୍ରଦର୍ଶନ କରାଯିବା ସହ ଭବ୍ୟ ସମ୍ବୋଧନାରେ ରାଜ୍ୟପାଳଙ୍କୁ ସମ୍ବୋଧନ କରାଯାଇଥିଲା। ସ୍ୱାମୀ ପ୍ରଜ୍ଞାନନ୍ଦଙ୍କ ସହ ଅନେକ ସାଧୁ ସନ୍ଥ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିକ୍ଷକ ଓ ଅଭିଭାବକଙ୍କୁ ଛାତ୍ରଛାତ୍ରୀମାନଙ୍କ ମୁହଁରେ ହସ ଓ ଆଖିର ଚମକ ଯେପରି ବନ୍ଦ ହୋଇ ନଯାଏ, କାରଣ ଉଜ୍ଜଳ ମୁହଁ ଓ ଆଖିର ଚମକ ପ୍ରଭୁ ଜଗନ୍ନାଥଙ୍କର ବୋଲି ନିଜ ବକ୍ତବ୍ୟ ମାଧ୍ୟମରେ ଉପଦେଶ ଦେଇଥିଲେ ରାଜ୍ୟପାଳ। योर स्माइल इज आपकी मुस्कान जो है, आपकी आंखों की जो चमक जो है, वो तुम्हारे पापा से मिलती है, तुम्हारे मम्मा से मिलती है, या किसी न किसी से ऐसा नाम बताते हैं। तो बच्चा वो हुआ जिसकी आंखों की चमक या मुस्कान माता पिता के समान ऐसा। छात्र छात्री मानों को द्वारा सांस्कृतिक कार्यक्रम परिवेशन करा सह कृति छात्र छात्री मान को पुरस्कृत कर। पोटामुंडाई सरोज कांत दासों रिपोर्ट, रिपोर्टर्स टुडे।